କାଳିଆ କମିଶନ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ କି ସରକାର। ତିନି ବର୍ଷରେ ଥରେ ସହାୟତା ରାଶି ବଢ଼ାଇବାର ଥିଲା ପ୍ରତିଶ୍ରୁତି, କିନ୍ତୁ ବଢ଼ିବ କ'ଣ? ବର୍ଷକୁ ମିଳୁଥିବା ଦଶ ହଜାର ପହଞ୍ଚିଛି 4000। ନଜର ପକାନ୍ତୁ, ଏ ହେଉଛି ବିଜେଡିର 2019 ନିର୍ବାଚନୀ ଇସ୍ତାହାର, ଯେଉଁଥିରେ ଶାସକ ଦଳ ପ୍ରତିଶ୍ରୁତି ଦେଇ କହିଥିଲା ଯେ ଯଦି ବିଜେଡି ସରକାରକୁ ଆସେ ତେବେ ପ୍ରତିଶ୍ରୁତି ମୁତାବକ ପ୍ରତିବର୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 10000 ଓ ଭୂମିହୀନ ଚାଷୀମାନଙ୍କୁ 12000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଇସ୍ତାହାରରେ ଆହୁରି ରହିଥିଲା ଯେ ଚାଷୀମାନଙ୍କର ଅଭାବ ଅସୁବିଧା ବୁଝିବା ସହ ଯୋଜନାର ତ୍ରୁଟି ବିଚ୍ୟୁତିକୁ ବାହାର କରିବା ଲାଗି ଗଠନ ହେବ କାଳିଆ କମିଶନ। ସେହିପରି ପ୍ରତି ତିନି ବର୍ଷରେ କାଳିଆ ସହାୟତା ରାଶି ସଂଶୋଧନ ଅର୍ଥାତ୍ ବଢ଼ାଇବାର ପ୍ରତିଶ୍ରୁତି ଦେଇଥିଲା ଶାସକ ଦଳ। ଏପରିକି ଏହି ସବୁ ପ୍ରତିଶ୍ରୁତିକୁ କ୍ୟାବିନେଟ୍ରେ ମଞ୍ଜୁରୀ ମଧ୍ୟ ମିଳିଥିଲା, କିନ୍ତୁ ନିର୍ବାଚିତ ହୋଇ ସରକାରକୁ ଆସିବାର ତିନି ବର୍ଷ ପରେ ବି କାଳିଆ କମିଶନ ତ ଗଠନ ହୋଇପାରିଲା ନାହିଁ। ବରଂ ଚାଷୀଙ୍କୁ ମିଳିଥିବା ବାର୍ଷିକ ସହାୟତା ରାଶି 10000ରୁ ଖସି 4000 ପହଞ୍ଚିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେହି 4000 ଟଙ୍କା ବି ଠିକ୍ସେ ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି ଚାଷୀ। କାଳିଆ ପଇସା ଚାଷୀଙ୍କ ପାଖରେ ପହଞ୍ଚିଲା, ଇଭିନ୍ ମୋ ପାଖରେ ପହଞ୍ଚିଲା, ମୁଁ ଜାଣିବି ଯେ ଠିକ୍ ହେଇଛି, ଦୁନିଆ ଠିକ୍। ଯେପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିନି ଜାଣିବି, ଏମିତି ସମସ୍ତେ ହଇରାଣ ହେଉଥିବେ। ମୁଖ୍ୟମନ୍ତ୍ରୀଙ୍କ ଯୋଜନାଟା ଯେହେତୁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି, ନିଶ୍ଚୟ ଅବହେଳା ହେଇଛି। ସେପଟେ ଆଜି ଲୋକସେବା ଭବନରୁ 2022 ବର୍ଷର ପ୍ରଥମ କାଳିଆ କିସ୍ତି ଟଙ୍କା ଚାଷୀଙ୍କ ଖାତାକୁ ପଠାଇଛନ୍ତି ରାଜ୍ୟ ସରକାର। ରାଜ୍ୟର 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ ଯାଇଛି 804 କୋଟି ଟଙ୍କାର କାଳିଆ ସହାୟତା। ଏହା ସହିତ ଓଡ଼ିଶା ପଣସ ମିଶନରେ 9 ଜିଲ୍ଲାର ଚାଷୀଙ୍କ ପାଇଁ 97 କୋଟିର ପ୍ରୋତ୍ସାହନ ରାଶି ଓ ଓଡ଼ିଶା ମିଲେଟ୍ ମିଶନରେ 182 ବ୍ଲକ ଚାଷୀଙ୍କ ପାଇଁ 2808 କୋଟି ଟଙ୍କାର ବ୍ୟବସ୍ଥା ଘୋଷଣା କରାଯାଇଛି। ଅକ୍ଷୟ ତୃତୀୟାରେ ସରକାରଙ୍କ ଏପରି ଚାଷୀ କାର୍ଡକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ବିଜେପି କହିଛି 2000 ଟଙ୍କା କାଳିଆରେ ଦେଇଦେଲେ ଚାଷୀ ଖୁସି ହେବେ ନାହିଁ, ବରଂ ସରକାର ସର୍ବନିମ୍ନ ସହାୟକ ମୂଲ୍ୟକୁ ସଠିକ୍ ଭାବେ ଚାଷୀଙ୍କ ନିକଟରେ ପହଞ୍ଚାନ୍ତୁ। ମଣ୍ଡି ଅବ୍ୟବସ୍ଥା, ଟୋକନ ଲାପ୍ସ ଓ ସମସ୍ତ ଚାଷୀଙ୍କ ଧାନ ମଣ୍ଡିରେ ବିକ୍ରି କରିବାର ବ୍ୟବସ୍ଥା କରନ୍ତୁ। ଏହା ବାଦ ସାର ଓ ବିହନ ସଠିକ୍ ଓ ଉପଯୁକ୍ତ ଭାବେ ଯୋଗାଇ ଦିଆଯାଉ ବୋଲି ବିଜେପି କହିଛି। ସେହିପରି କଂଗ୍ରେସ ବି କହିଛି ଭାଷଣରେ ସୀମିତ ସରକାରଙ୍କ ଚାଷୀ ଦରଦ, ଆଉ ତାହାର ଜବାବ ରଖିଛି ବିଜେଡି। 2000 ଟଙ୍କା କାଳିଆର ପଇସା ଚାଷୀଙ୍କୁ ଦେଇଦେଲେ ଓଡ଼ିଶାର ଚାଷୀ ଖୁସି ହେବେ ନାହିଁ, ଓଡ଼ିଶାର ଚାଷୀ ସେତେବେଳେ ଖୁସି ହେବେ? ମିଲର୍ସ ମାନଙ୍କ ଜରିଆରେ ଲୁଟ୍ ହେବେ ନାହିଁ, 8 କେଜି 10 କେଜି ତାଙ୍କର ଧାନ କଟିନି ଛଟିନି ହେବ ନାହିଁ। କମି କମି ଗଲାଣି 10 ରୁ 5, 5 ରୁ 3, 3 ରୁ 2 ପହଞ୍ଚିଲାଣି, ଆଉ ଦିନେ ଥବ ବିଲକୁଲ କିଛି ନଥବ। କାଳିଆ ଯୋଜନା ଡୋ ଯେଉଁ ଜିଲ୍ଲାରେ ଯେଉଁ ପ୍ରଡ଼କ୍ଟ ଯେଉଁ ଉତ୍ପାଦନ ଭଲ ହେଉଛି ସେହି ଜିଲ୍ଲାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ଏବଂ ଗୋଟେ ପଣସ ମିଶନ ମଧ୍ୟ ସ୍ୱତନ୍ତ୍ର ଭାବରେ ଆରମ୍ଭ କରାଯାଇଛି। କାଳିଆ ଯୋଜନାକୁ ନେଇ ପ୍ରଥମରୁ ଅଡୁଆରେ ରହିଛନ୍ତି ସରକାର। କାଳିଆ ଲିଷ୍ଟରେ ବିଜେଡିର ନେତା, ମନ୍ତ୍ରୀଙ୍କ ନାମ ଓ ଜଣଙ୍କ ନାମକୁ ବାର ବାର ବ୍ୟବହାର କରାଯିବା ଭଳି କଳଙ୍କର ଛିଟା ଲାଗିଛି କାଳିଆ ଦେହରେ। ଚର୍ଚ୍ଚା ଏହା ବି ହୁଏ ଶାସକ ଦଳକୁ ନିର୍ବାଚନୀ ବୈତରଣୀ ପାର କରାଇବା ଓ ସରକାର ବିରୋଧୀ ହାୱାକୁ ପ୍ରଶମିତ କରିବା ଲାଗି କାଳିଆ ଯୋଜନା ଅଣାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସ୍ୱପ୍ନାଞ୍ଚଳି ମହାନ୍ତି, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।